ରାଜଧାନୀରେ ଚାଞ୍ଚଲ୍ୟ। ଚୋରି ସନ୍ଦେହରେ ମହିଳା ସେବିକାଙ୍କୁ ଅତ୍ୟାଚାର କରିବା ସହ ବନ୍ଧକ ରଖିଲେ ଘର ମାଲିକ। ଉଦ୍ଧାର ପାଇଁ ଯାଇଥିବା ପୁଲିସକୁ ନକଲି ପୁଲିସ କହି ଦେଲେ ଗାଳିଗୁଲଜ। ସେବିକାଙ୍କୁ ଉଦ୍ଧାର ବେଳେ ଘର ମାଲିକ କଲେ ଆକ୍ରମଣ। ମହିଳା ସବ୍ ଇନ୍ସପେକ୍ଟର ପେଟରେ ମାରିଲେ ସ୍କୃଡ୍ରାଇଭର। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅଧୀନ ଶ୍ରୀବିହାର ଅଞ୍ଚଳରେ ଥିବା ବାସା କର୍ଣ୍ଣର ଆପାର୍ଟମେଣ୍ଟରେ ଘଟିଛି ଏଭଳି ଅଘଟଣ। ସ୍ଥାନୀୟ ଫ୍ଲାଟ୍ରେ ରହୁଥିବା ବିଶ୍ୱଦର୍ଶୀ ଦାସ ଘଟାଇଛନ୍ତି ଏଭଳି ତୁମୁଳକାଣ୍ଡ। ଜଣେ ସେବିକାଙ୍କୁ ଚୋରି ସନ୍ଦେହରେ ଦୀର୍ଘ ସମୟ ହେବ ବନ୍ଦ କରି ରଖିଥିବା ବେଳେ ଖବର ପାଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ପୁଲିସ ଉଦ୍ଧାର ପାଇଁ ଯାଇଥିଲେ, କିନ୍ତୁ ସେଠାରେ ଘର ମାଲିକ ବିଶ୍ୱଦର୍ଶୀ ପୁଲିସକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘର ଖୋଲି ନଥିଲେ। ଦୀର୍ଘ 2 ଘଣ୍ଟାର ଅପରେସନରେ ଗ୍ରିଲ୍ କାଟିବା ସହ କବାଟ ଭାଙ୍ଗି ମହିଳା ସେବିକାଙ୍କୁ ଉଦ୍ଧାର କରିଥିବା ପୁଲିସକୁ ଶେଷରେ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଥିବା ସବ୍ ଇନ୍ସପେକ୍ଟର ଜୁନିଜା କେରକେଟାଙ୍କ ପେଟରେ ସ୍କୃଡ୍ରାଇଭର ଭର୍ତ୍ତି କରିଦେଇଥିଲେ ବିଶ୍ୱଦର୍ଶୀ ଦାସ। ପରେ ଉଦ୍ଧାର ମହିଳା ସେବିକା ଓ ପୁଲିସ ଅଧିକାରୀଙ୍କୁ ମେଡିକାଲ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ।